ଓଭରେ ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଏପ୍ରିଲ 24 ତାରିଖ, ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡ଼େଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ, ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡ଼େଟ୍ ଜାଣିପାରିବେ। ବିମାନ ଯାତ୍ରୀଙ୍କ ପାଇଁ ଖୁସି ଖବର, ଏଣିକି ପରିବାର ସହ ବିମାନ ଯାତ୍ରା କରୁଥିଲେ 12 ବର୍ଷରୁ କମ ପିଲାଙ୍କୁ ସେମାନଙ୍କ ମାତା ପିତାଙ୍କ ପାଖରେ ଏକ CD ଦିଆଯିବ। ବିମାନ ଯାତ୍ରା ସମୟରେ ପିଲାଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନେଇଛି DGCA ବୋଲି ଖବର ଆସିଛି। ଓଡ଼ିଶା ପାଇଁ 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ଘୋଷଣା କରିଛି BJP। ଓଡ଼ିଶା ପାଇଁ ଜାରି ଷ୍ଟାର ପ୍ରଚାରକ ତାଲିକାର ପ୍ରଥମ ସ୍ଥାନରେ ରହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେହିପରି ରାଜ୍ୟସଭାପତି ମନମୋହନ ସାମଲ, ବୈଜୟନ୍ତ ପଣ୍ଡା, ସୁନୀଲ ବଂଶଲ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅମିତ ଶାହା ପ୍ରଚାରକ ତାଲିକାରେ ସ୍ଥାନ ପାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ସବୁ ପୋଲିସ ଗାଡ଼ିରୁ ହଟିବ ହଳଦିଆ ରଙ୍ଗର ସାଇରନ୍ ଲାଇଟ୍। ହଳଦିଆ ରଙ୍ଗର ସାଇରନ୍ ଲାଇଟ୍ ବଦଳରେ ଏଣିକି ପୋଲିସ ଗାଡ଼ିରେ ଧଳା, ନାଲି, ନୀଳମିଶା ସାଇରନ୍ ଲାଗିବ, ଏନେଇ ଓଡ଼ିଶା କ୍ରାଇମବ୍ରାଞ୍ଚ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଦେଶରେ ହ୍ରାସ ପାଇବ ଜିରା ମୂଲ୍ୟ, କାରଣ ଜିରା ଏବେ ବମ୍ଫର ମାତ୍ରାରେ ଦେଶରେ ଉତ୍ପାଦନ ହୋଇଛି। କେବଳ ଗୁଜୁରାଟରେ 54,487.74 metric tons ଜିରା ଉତ୍ପାଦନ ହୋଇଛି, ଫଳରେ ଏବେ ଜିରା ମୂଲ୍ୟ 20 ରୁ 30 ଟଙ୍କା ହ୍ରାସ ପାଇବ ବୋଲି ଖବର ଆସିଛି। କଂଗ୍ରେସ ପାଇଁ ହନୁମାନ ଚାଳିଶା ବି ଶୁଣିବା ଏକ ଅପରାଧ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜସ୍ଥାନରେ ଏକ ଜନସଭାକୁ ସମ୍ବୋଧିତ କରି କହିଛନ୍ତି, କାରଣ ରାଜସ୍ଥାନରେ ରାମନବମୀ ପାଇଁ ହେଉଥିବା ଶୋଭାଯାତ୍ରାକୁ ବି କଂଗ୍ରେସ ସରକାର ବନ୍ଦ କରିଦେଇଥିବାରୁ ମୋଦି କଂଗ୍ରେସକୁ ଟାର୍ଗେଟ୍ କରିଥିବାର ଖବର ମିଳିଛି। ଦେଶରେ ବଢ଼ିଲା ସପୁରି ଦାମ, ଚାଷୀଙ୍କ ପାଇଁ ଆସିଲା ଖୁସି ଖବର। ଏବେ ସପୁରି ଦାମ ସବୁଠାରୁ ଉଚ୍ଚ ସ୍ତରରେ ପହଞ୍ଚି ଯାଇଛି, ଯାହା ଏବେ ସପୁରି ମୂଲ୍ୟ 1 କିଲୋଗ୍ରାମ ପ୍ରତି 40 ଟଙ୍କାରୁ ବୃଦ୍ଧି ପାଇ 60 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ସାମରିକ ଖର୍ଚ୍ଚରେ ଆମେରିକା ବିଶ୍ୱର ପ୍ରଥମ ବୃହତ୍ତମ ଦେଶ, ଚତୁର୍ଥ ସ୍ଥାନରେ ରହିଲା ଭାରତ। ରିପୋର୍ଟ ଅନୁଯାୟୀ 2023 ମସିହାରେ ଭାରତ ସାମରିକ କ୍ଷେତ୍ରରେ 83.6 ବିଲିଅନ୍ ଡଲାର ଖର୍ଚ୍ଚ କରିଥିଲା, କିନ୍ତୁ 2023 ମସିହାରେ ଆମେରିକା ସାମରିକ କ୍ଷେତ୍ରରେ 919 ବିଲିଅନ୍ ଡଲାର ଖର୍ଚ୍ଚ କରି ପ୍ରଥମ ସ୍ଥାନରେ ରହିଥିବାର ଖବର ମିଳିଛି। ମୁସଲମାନଙ୍କ ପାଇଁ କଂଗ୍ରେସ ଦେଶରେ କିଛି କରିନାହିଁ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଂଗ୍ରେସକୁ ଟାର୍ଗେଟ୍ କରି କହିଲେ। ଉତ୍ତରପ୍ରଦେଶରେ ମୋଦି କହିଛନ୍ତି ଯେ ଆମେ 3 ତଲାକ ବିରୋଧରେ ଏକ ଆଇନ ପ୍ରସ୍ତାବ କରିଛୁ। ପୂର୍ବରୁ ହଜ କୋଟାକୁ ହ୍ରାସ କରାଯାଇଥିଲା, ଆମେ ହଜ କୋଟାକୁ ବୃଦ୍ଧି କରିଥିବାରୁ ଏବେ ହଜ ଯାତ୍ରାରେ ଅଧିକ ମୁସଲମାନମାନେ ଯାତ୍ରା କରୁଛନ୍ତି ବୋଲି ମୋଦି କହିଥିବାର ଖବର ମିଳିଛି। ଆଜି ଗଞ୍ଜାମ ଜିଲ୍ଲା ହିଞ୍ଜିଳିରୁ ନିର୍ବାଚନୀ ପ୍ରଚାର ଆରମ୍ଭ କରିବେ BJD ସୁପ୍ରିମୋ ନବୀନ ପଟ୍ଟନାୟକ। ଏହି ଅବସରରେ ଓଡ଼ିଶାବାସୀଙ୍କୁ ନବୀନ ପଟ୍ଟନାୟକ ଅପିଲ କରିଛନ୍ତି ଯେ ଏଥର ଯୋଡ଼ି ଶଙ୍ଖରେ ଭୋଟ ଦେବା ପାଇଁ ଆଜିଠାରୁ ନିର୍ବାଚନୀ ପ୍ରଚାର ପ୍ରସାର ଜୋରଦାର କରିବେ BJD ସୁପ୍ରିମୋ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପାଇଁ ସରିଛି ନିର୍ବାଚନୀ ପ୍ରଚାର। 26 ତାରିଖ ଅର୍ଥାତ୍ ଶୁକ୍ରବାର ଦିନ 12ଟି ରାଜ୍ୟର 88 ଲୋକସଭା ଆସନ ପାଇଁ ଭୋଟ ପଡ଼ିବ। 1206 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା କରିବେ ଲକ୍ଷ ଲକ୍ଷ ଭୋଟର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଖରାପ ପାଗ ରହିଲେ ଦେଶରେ ହେବ ସବୁ ମହଙ୍ଗା ମାଡ଼, ନୂଆ ବୁଲେଟିନ୍ରେ ଚେତାଇଲା ଭାରତୀୟ ରିଜର୍ଭ ବ୍ୟାଙ୍କ, କାରଣ ଏବେ ବର୍ଷାର ପରିମାଣ ହ୍ରାସ ପାଇଛି, ତେଣୁ ଦେଶର ବିଭିନ୍ନ ଅଞ୍ଚଳରେ ମରୁଡ଼ି ପରିସ୍ଥିତି ଦେଖାଦେଇଛି। ଏଭଳି ସ୍ଥିତି ଜାରି ରହିଲେ ଆଗାମୀ ଦିନରେ ସବୁ ଖାଦ୍ୟ ସାମଗ୍ରୀ ମହଙ୍ଗା ହେବ ବୋଲି RBI କହିଥିବାର ଖବର ମିଳିଛି। ଆଗାମୀ 5 ବର୍ଷରେ ରେଳ ଯାତ୍ରା କରୁଥିବା ସମସ୍ତ ଯାତ୍ରୀଙ୍କୁ ସହଜରେ କନଫର୍ମ ଟିକେଟ୍ ମିଳିବ, ଏହା ମୋଦିଙ୍କ ଗ୍ୟାରେଣ୍ଟି ବୋଲି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଥିବାର ଖବର ମିଳିଛି। 4 ଦିନ ଯାଏଁ ତାତିରୁ ମିଳିବନି ନିସ୍ତାର। 26 ରୁ 27 ତାରିଖ ଯାଏଁ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ଏହି ସମୟରେ ପଶ୍ଚିମ ଓଡ଼ିଶାରେ ତାପମାତ୍ରା 46 ଡିଗ୍ରୀ ପାର କରିବ ବୋଲି ଖବର ମିଳିଛି। ତାହା ସହିତ ଏବେ ଓଡ଼ିଶାରେ ଅଂଶୁଘାତରେ 180 ଜଣ ଚିକିତ୍ସିତ ହୋଇଥିବାର ଖବର ମିଳିଛି। ନିର୍ବାଚନ ପୂର୍ବରୁ ଦାୟିତ୍ୱ ବଣ୍ଟନ କଲେ BJD ସୁପ୍ରିମୋ ନବୀନ ପଟ୍ଟନାୟକ। 13 ଜଣ ନେତାଙ୍କୁ ବିଭିନ୍ନ ପଦରେ ନିଯୁକ୍ତି ଦେଇଛନ୍ତି BJD ସଭାପତି
ନବୀନ ପଟ୍ଟନାୟକ ବିଶେଷ କରି ଅନୁଗୁଳ ପଦ୍ମପୁର ଛେଣ୍ଡିପଦା ବିଧାନସଭା ନିର୍ବାଚନ ମଣ୍ଡଳୀର ପର୍ଯ୍ୟବେକ୍ଷକ ଭାବେ ନିଯୁକ୍ତି ଦିଆଯାଇଥିବାର ଖବର ମିଳିଛି। ବିଜେଡି ଓ ବିଜେପିର ଦୁର୍ନୀତି ସାମ୍ନାକୁ ଆଣିବା ପାଇଁ ଓଡ଼ିଶା କଂଗ୍ରେସ ଖୋଲିଲା ପାନ ଦୋକାନ। ଏହି ଦୋକାନଗୁଡ଼ିକରେ 800 କୋଟି ଟଙ୍କାର ଋଣ ଦୁର୍ନୀତି ପାନ, 9,000 କୋଟି ଟଙ୍କାର ନିର୍ବାଚନୀ ବଣ୍ଡ ପାନ, 500 କୋଟି ଟଙ୍କାର ଚିଟ୍ଫଣ୍ଡ ଦୁର୍ନୀତି ପାନ ଏବଂ 9,00,000 କୋଟି ଟଙ୍କାର ଖଣି ଦୁର୍ନୀତି ପାନ ଭଳି ବିଭିନ୍ନ ଦୁର୍ନୀତି ପାନ ବିକ୍ରୟ କରୁଛି କଂଗ୍ରେସ ବୋଲି ଖବର ମିଳିଛି। ସୁନା କିଣିବାକୁ ଚାହୁଁଥିବା ଲୋକଙ୍କ ପାଇଁ ଆସିଲା ଖୁସି ଖବର। 1110 ଟଙ୍କା କମିଲା ସୁନା ଦର। ଓଡ଼ିଶାରେ ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 66,230 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 72,310 ଟଙ୍କାରେ ପହଞ୍ଚିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ନିର୍ବାଚନୀ ସଭାରେ ମୁସଲମାନଙ୍କ ଉପରେ ମନ୍ତବ୍ୟ ଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଂଗ୍ରେସକୁ ଟାର୍ଗେଟ୍ କରିଛନ୍ତି। ରାଜସ୍ଥାନରେ ମୋଦି କହିଛନ୍ତି ଯେ କଂଗ୍ରେସ ଦଳ ଦଳିତ ଏବଂ ପଛୁଆ ବର୍ଗଙ୍କ ସଂରକ୍ଷଣ ଛଡ଼ାଇ ନେଇ ମୁସଲମାନମାନଙ୍କୁ ଦେବା ପାଇଁ ଚାହୁଁଛି। ଅର୍ଥାତ୍ କଂଗ୍ରେସ ଏବେ ଦଳିତ ଓ ପଛୁଆ ବର୍ଗମାନଙ୍କୁ ମିଳୁଥିବା ସଂରକ୍ଷଣକୁ ଛଡ଼ାଇ ନେଇ ମୁସଲମାନଙ୍କୁ ଦେବା ପାଇଁ ଚାହୁଁଛି ବୋଲି ମୋଦି ଟାର୍ଗେଟ୍ କରି କହିଥିବାର ଖବର ମିଳିଛି। 2 ମାସ ହେଲା ଓଡ଼ିଶାକୁ ଯକ୍ଷ୍ମା ଔଷଧ ଯୋଗାଣ ବନ୍ଦ ରହିଛି। ବାରମ୍ବାର ଅନୁରୋଧ ପରେ ବି କେନ୍ଦ୍ର ସରକାର ଓଡ଼ିଶାକୁ ଯକ୍ଷ୍ମା ଔଷଧ ଦେଉନାହାନ୍ତି। ଫଳରେ ଓଡ଼ିଶାର 50,000ରୁ ଅଧିକ ରୋଗୀଙ୍କ ଅବସ୍ଥା ଏବେ ଗୁରୁତର ରହିଥିବାର ଖବର ମିଳିଛି। ଓଡ଼ିଶାରେ ନିର୍ବାଚନୀ ଉଷ୍ମତା ବଢ଼ିବା ସହ ରାଜଧାନୀ ଆକାଶରେ ବଢ଼ିଛି ଚାର୍ଟାର୍ଡ ବିମାନର ଭଡ଼ା। ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନବନ୍ଦରରେ ଚାର୍ଟାର୍ଡ ବିମାନଠୁ ଆରମ୍ଭ କରି ନନ୍ ସିଡ୍ୟୁଲ୍ ବିମାନ ସଂଖ୍ୟା ବୃଦ୍ଧି ପାଇଛି। କେବଳ ଏପ୍ରିଲ ମାସରେ ଆସିଲାଣି 67 ନନ୍ ସିଡ୍ୟୁଲ୍ ଫ୍ଲାଇଟ୍ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ପ୍ରଥମ ଥର ପାଇଁ ତିହାର ଜେଲ୍ରେ ଇନ୍ସୁଲିନ୍ ଦିଆଯାଇଛି। ରକ୍ତ ଶର୍କରା ସ୍ତର 320କୁ ବୃଦ୍ଧି ପାଇବା ପରେ ତିହାର ଜେଲ୍ ପକ୍ଷରୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ଇନ୍ସୁଲିନ୍ ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଥମ ପର୍ଯ୍ୟାୟ ମତଦାନରେ ବିଜେପିକୁ ଝଟକା। ବାଜି ଜିତିବା ପାଇଁ ବଦଳିଲା ରଣନୀତି, ଲାଗୁ ହେବ ମାଷ୍ଟର ପ୍ଲାନ୍। କାରଣ ଉତ୍ତରପ୍ରଦେଶରେ ହୋଇଥିବା ପ୍ରଥମ ପର୍ଯ୍ୟାୟ ଭୋଟିଂରେ 8ଟି ଆସନରୁ 5ଟି ଲୋକସଭା ଆସନରେ 60%ରୁ ବି କମ୍ ଭୋଟ୍ ଗ୍ରହଣ କରାଯାଇଛି। ଏହାପରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପାଇଁ ବିଜେପି ନୂଆ ମାଷ୍ଟର ପ୍ଲାନ୍ କରିଛି। ଏଥିପାଇଁ ଭର୍ଚୁଆଲ୍ ମିଟିଂ ଜରିଆରେ କିଛି ବଡ଼ ନିଷ୍ପତ୍ତି ନେଇଛନ୍ତି ନରେନ୍ଦ୍ର ମୋଦି। ଏହି ପର୍ଯ୍ୟାୟରେ ଦଳର ସମସ୍ତ କର୍ମକର୍ତ୍ତାଙ୍କୁ 10ଟି ଭୋଟ୍ ଆଣିବା ପାଇଁ ଦାୟିତ୍ୱ ଦେଇଛି ଭାରତୀୟ ଜନତା ପାର୍ଟି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କଟକର କଂଗ୍ରେସ ବିଧାୟକ ମହମ୍ମଦ ମୁକିମ୍ଙ୍କୁ ସୁପ୍ରିମକୋର୍ଟରୁ ମିଳିଲା ଜାମିନ। ORHDC ଦୁର୍ନୀତି ମାମଲାରେ ସୁପ୍ରିମକୋର୍ଟ ମୁକିମ୍ଙ୍କୁ ଜାମିନ ଦେଇଥିବାର ଖବର ମିଳିଛି। ଖବର, ନିର୍ବାଚନ ପୂର୍ବରୁ ଲୋକଙ୍କୁ ମିଳିଲା ବଡ଼ ଆଶ୍ୱସ୍ତି, ଆଜି କମିଲା ପେଟ୍ରୋଲ ଓ ଡିଜେଲ ଦର। ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲ ଦର 101.06 ପଇସା ରହିଥିବା ବେଳେ ଡିଜେଲ ମୂଲ୍ୟ 92.64 ପଇସା ରହିଛି। ପୂର୍ବରୁ ପେଟ୍ରୋଲ ଦର 101.41 ପଇସା ଥିଲା, ଏବେ ପେଟ୍ରୋଲ ମୂଲ୍ୟ ହ୍ରାସ ପାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମଝି ଆକାଶରେ ଧକ୍କା ହେଲା ନୌସେନାର 2ଟି ହେଲିକପ୍ଟର। ସୂଚନା ଅନୁସାରେ ମାଲେସିଆ ନୌସେନାର 2ଟି ହେଲିକପ୍ଟର ମଝି ଆକାଶରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହି ଦୁର୍ଘଟଣାରେ 10 ଜଣଙ୍କର ମୃତ୍ୟୁ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବଢ଼ୁଛି ଗରମ ଜନିତ ରୋଗ, ସରକାରଙ୍କ ପଶିଲା ଚିନ୍ତା। ସେବଳେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଓଡ଼ିଶାର 16ଟି ଜିଲ୍ଲାରେ ଗ୍ରୀଷ୍ମ ଜନିତ ରୋଗ ଦେଖାଦେଇଥିବା ବେଳେ ଏପର୍ଯ୍ୟନ୍ତ 99 ଜଣ ପ୍ରଭାବିତ ହୋଇଛନ୍ତି। ଏନେଇ ଓଡ଼ିଶାର ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନିରଞ୍ଜନ ମିଶ୍ର ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କାଳିଆ ଓ କିଷାନ ଯୋଜନାକୁ ନେଇ ଆସିଲା ଖୁସି ଖବର। ଆସିବ ନୂଆ ଲିଷ୍ଟ, ମିଳିବ ଗୋଟିଏ ଦିନରେ କାଳିଆ ଓ କିଷାନ ଟଙ୍କା, କେଉଁ ଦିନ ମିଳିବ ଜାଣିନିଅନ୍ତୁ। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଳିଆ ଯୋଜନାରେ ଓଡ଼ିଶାର 84 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ କାଳିଆ ଟଙ୍କା ବାର୍ଷିକ 4,000 ଟଙ୍କା ପ୍ରଦାନ କରୁଛନ୍ତି, କିନ୍ତୁ ମୋଦି ସରକାର କିଷାନ ଯୋଜନାରେ 6,000 ଟଙ୍କା ପ୍ରଦାନ କରୁଛନ୍ତି। ଏବେ ଯେଉଁମାନେ ନୂଆରେ ଆବେଦନ କରିଛନ୍ତି ସେମାନଙ୍କ ନୂଆ ଲିଷ୍ଟ ଖୁବ୍ ଶୀଘ୍ର ଆସିବ। ଆସନ୍ତା ସପ୍ତାହ ମଧ୍ୟରେ କିଷାନ ଯୋଜନାର ନୂଆ ଲିଷ୍ଟ ଆସିବ ବୋଲି ଖବର ମିଳିଛି। ଯଦି ଆମେ କିଷାନ ଯୋଜନା କଥା ଦେଖିବା, ତେବେ କିଷାନ ଯୋଜନାର ହିତାଧିକାରୀଙ୍କୁ କୋର୍ଟ ଅଫ୍ କଣ୍ଡକ୍ଟ ଶେଷ ହେବା ପରେ ଜୁନ୍ 4 ତାରିଖରେ ରିଜଲ୍ଟ ଆସିବା ପରେ
ଜୁନ୍ ମାସ 10 କିମ୍ବା 12 ତାରିଖ ମଧ୍ୟରେ କିଷାନ ଯୋଜନାର 2000 ଏବଂ କାଳିଆ ଯୋଜନାର ମଧ୍ୟ 2000 ଟଙ୍କା ପ୍ରଦାନ କରାଯିବ ବୋଲି ବିଶେଷ ସୂତ୍ରରୁ ଖବର ମିଳିଛି। ସବୁଠାରୁ ବଡ଼ କଥା ହେଉଛି ଏବେ ଆପଣ କାଳିଆ ଯୋଜନା ପାଇଁ ନୂଆରେ ଆବେଦନ କରିପାରିବେ ନାହିଁ, କିନ୍ତୁ କିଷାନ ଯୋଜନାରେ ଯଦି ଆପଣ ହିତାଧିକାରୀ ହେବାକୁ ଚାହୁଁଛନ୍ତି ଆଜି ମଧ୍ୟ ଆପଣ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍କୁ ଯାଇ ନୂଆରେ ଆବେଦନ କରିପାରିବେ, ଯାହାଦ୍ୱାରା ଆପଣଙ୍କୁ କିଷାନ ଯୋଜନାରେ 2000 ଟଙ୍କା ପ୍ରଦାନ କରାଯିବ। ଏବେ ନିର୍ବାଚନ ଥିବାରୁ ଅଧିକ ଚାଷୀଙ୍କୁ କିଷାନ ଯୋଜନାରେ ଟଙ୍କା ପ୍ରଦାନ କରାଯିବ ବୋଲି କୃଷି ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଇଆଇସି ବ୍ୟାଙ୍କ ନିଜର ନିୟମରେ ବଡ଼ ପରିବର୍ତ୍ତନ କରିଛି। ବର୍ତ୍ତମାନ ଡେବିଟ୍ କାର୍ଡ଼ ପାଇଁ ସହରାଞ୍ଚଳର ଗ୍ରାହକଙ୍କୁ 200 ଟଙ୍କା ଏବଂ ଗ୍ରାମାଞ୍ଚଳର ଲୋକଙ୍କୁ 90 ଟଙ୍କା ଚାର୍ଜ ଦେବାକୁ ପଡ଼ିବ। ଏହା ସହିତ ପାସବୁକ୍ ଚାର୍ଜ ମଧ୍ୟ ଦେବାକୁ ପଡ଼ିବ। ପ୍ରତ୍ୟେକ ଚେକ୍ ପାଇଁ ଏବେ ଆଇଆଇସି ବ୍ୟାଙ୍କରେ 4 ଟଙ୍କା ଅଧିକ ଦେୟ ଦେବାକୁ ପଡ଼ିବ ବୋଲି ଖବର ମିଳିଛି। ଏହି ନିୟମ ମେ 1 ଠାରୁ ଲାଗୁ ହେବ ବୋଲି ଖବର ଆସିଛି। ଖବର, ବର୍ଷାରେ ଭାସିଲା ଚିନି, 4 ମୃତ, ଅନେକ ନିଖୋଜ। ସେପଟେ ଚିନିରେ ପ୍ରକୃତିର କୋପ, ବର୍ଷାରେ ଭାସୁଛି ଦକ୍ଷିଣ ଚାଇନା, ପାଣିରେ ଉବୁଟୁବୁ ଉପକୂଳ ସହର, 4 ମୃତ, ଶହ ଶହ ବ୍ୟକ୍ତି ନିଖୋଜ ଥିବାର ଖବର ମିଳିଛି। ଝଡ଼ ତୋଫାନ ଲାଗି ରହିଥିବା ବେଳେ ଚୀନର ବିଭିନ୍ନ ସହରରେ ଏବେ ବନ୍ୟା ପରିସ୍ଥିତି ଦେଖାଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାର ସମସ୍ତ 1ରୁ 5 ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ମିଳିବ ନୂଆ ପରିଚୟ ପତ୍ର। ସେପଟେ ରାଜ୍ୟରେ ପ୍ରାଥମିକ ଶିକ୍ଷାକୁ ଗୁରୁତ୍ୱ ଦିଆଯାଉଥିବା ବେଳେ ସ୍କୁଲଗୁଡ଼ିକର ଭିତ୍ତିଭୂମି ଏବଂ ଶିକ୍ଷାଦାନ ବ୍ୟବସ୍ଥା ଉପରେ ରାଜ୍ୟ ସରକାର ସର୍ବାଧିକ ପରିବର୍ତ୍ତନ ଆଣିଛନ୍ତି। ଏବେ ଗୁଣାତ୍ମକ ଶିକ୍ଷା ସହ ସରକାରୀ ସ୍କୁଲରେ ପାଠ ପଢ଼ୁଥିବା ପିଲାଙ୍କୁ ଘରେ ସ୍କୁଲ ପରି ସବୁ ସୁବିଧା ସୁଯୋଗ ଦିଆଯିବ। ତେଣୁ ସମସ୍ତ ସରକାରୀ ସ୍କୁଲର 1ରୁ 5 ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ମାଗଣାରେ ନୂଆ ପରିଚୟପତ୍ର ପ୍ରଦାନ କରାଯିବ ବୋଲି ସରକାର ନିଷ୍ପତ୍ତି ନେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୋ ଘର ଯୋଜନାକୁ ନେଇ ଆସିଲା ଖୁସି ଖବର। ଏବେ ମୋ ଘର ଯୋଜନାର ଆର୍ଥିକ ସହାୟତା ମିଳିବ, କେଉଁମାନଙ୍କୁ ମିଳିଛି, ଆପଣଙ୍କୁ ମିଳିବ କି ନାହିଁ ଜାଣିନିଅନ୍ତୁ। ଗୋଟିଏ ପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆବାସ ଯୋଜନାକୁ ଟକ୍କର ଦେବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋ ଘର ଯୋଜନା ଆରମ୍ଭ କରିଥିଲେ। ସେପଟେ ମୋ ଘର ଯୋଜନାରେ ଏପର୍ଯ୍ୟନ୍ତ ମାତ୍ର 200ରୁ 400 ଲୋକଙ୍କୁ ବ୍ୟାଙ୍କ ଖାତାରେ 1,00,000 ଟଙ୍କା ପର୍ଯ୍ୟନ୍ତ ଋଣ ଯୋଗାଇ ଦିଆଯାଇଛି, କିନ୍ତୁ 1,00,000 ହିତାଧିକାରୀ ଆବେଦନ କରିଥିଲେ ସୁଦ୍ଧା ସେମାନଙ୍କୁ ଏବେ ମୋ ଘର ଯୋଜନାରେ ଋଣ ଟଙ୍କା ଦିଆଯାଉନାହିଁ। ଏବେ ଆସିଛି ବଡ଼ ରିପୋର୍ଟ, ମୋ ଘର ଯୋଜନାରେ ଆସନ୍ତା ଗୋଟିଏ ସପ୍ତାହ ମଧ୍ୟରେ ବ୍ୟାଙ୍କ ଋଣ ପ୍ରଦାନ କରାଯିବ। ପ୍ରଥମ ଥର ପାଇଁ ବାଲେଶ୍ୱର ଜିଲ୍ଲା ଓ ମୟୂରଭଞ୍ଜ ଜିଲ୍ଲାରେ ମୋ ଘର ଯୋଜନାରେ ଦ୍ୱିତୀୟ କିସ୍ତି ଟଙ୍କା ପ୍ରଦାନ କରାଯିବ ବୋଲି ଖବର ମିଳିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ ଆପଣଙ୍କୁ ମୋ ଘର ଯୋଜନା ଟଙ୍କା ମିଳିଛି କି ନାହିଁ। ପରବର୍ତ୍ତୀ ଖବର, ଯଦି ଆପଣଙ୍କର ଏହି ବ୍ୟାଙ୍କରେ ଖାତା ଅଛି ତେବେ 1 ତାରିଖରୁ ବଦଳିବ ନିୟମ, କେତେ ଟଙ୍କା ସର୍ବନିମ୍ନ ବାଲାନ୍ସ ରଖିବାକୁ ପଡ଼ିବ ଜାଣିନିଅନ୍ତୁ। କାରଣ ଯଦି ଆପଣଙ୍କର ୟେସ୍ ବ୍ୟାଙ୍କରେ ଖାତା ଅଛି ଏବେ ଆପଣ 1,000 ଟଙ୍କା ଖାତାରେ ରଖିବା ବାଧ୍ୟତାମୂଳକ କରାଯାଇଥିଲା, କିନ୍ତୁ 1 ତାରିଖଠାରୁ ଆପଣ ନିଜର ଖାତାରେ ସର୍ବନିମ୍ନ ବାଲାନ୍ସ 750 ଟଙ୍କା ପର୍ଯ୍ୟନ୍ତ ରଖିପାରିବେ। ଏନେଇ ୟେସ୍ ବ୍ୟାଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆନ୍ଧ୍ରପ୍ରଦେଶରେ ଥିବା ତିରୁପତି ମନ୍ଦିରର ବ୍ୟାଙ୍କ ଜମା 19,000 କୋଟି ଟଙ୍କାରେ ପହଞ୍ଚିଲା। ସେହିପରି ମନ୍ଦିର ପାଖରେ 11,329 କିଲୋ ସୁନା ରହିଥିବାର ଖବର ମିଳିଛି। ଏବେ ସାରା ଦେଶରେ ତିରୁପତି ମନ୍ଦିର ସବୁଠାରୁ ଧନୀ ମନ୍ଦିର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୋଦି ସରକାରଙ୍କ କଡ଼ା ନିର୍ଦ୍ଦେଶ, ବନ୍ଦ ହେବ ଦେଶରେ ବେଆଇନ ଅଙ୍ଗ ପ୍ରତ୍ୟାରୋପଣ। ସେପଟେ ଦେଶରେ ଚାଲିଥିବା ବେଆଇନ ଅଙ୍ଗ ପ୍ରତ୍ୟାରୋପଣ ପ୍ରକ୍ରିୟା ବନ୍ଦ ହେବ। ଦେଶରେ ବଢ଼ୁଥିବା ଏ ପ୍ରକାର ଘଟଣାକୁ କେନ୍ଦ୍ର ସରକାର ଏବେ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ସମସ୍ତ ହସ୍ପିଟାଲରେ ଏବେ ଯାଞ୍ଚକୁ ଜୋରଦାର କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିଦେଶରେ କାର୍ଯ୍ୟାନୁଷ୍ଠାନ ପରେ ଭାରତୀୟ ମସଲାକୁ ନେଇ ବଢ଼ିଲା ଚିନ୍ତା, ଯାଞ୍ଚ କରିବ FCI। କାରଣ ସିଙ୍ଗାପୁରରେ ଭାରତର MDH ଓ ଏଭରେଷ୍ଟ ମସଲାକୁ ବ୍ୟାନ୍ କରାଯାଇଛି। ଏହି ମସଲା ଦ୍ୱାରା ଲୋକଙ୍କୁ କ୍ୟାନ୍ସର ହେବାର ସମ୍ଭାବନା ଥିବାରୁ ଏହି ମସଲାକୁ ସିଙ୍ଗାପୁରରେ ବ୍ୟାନ୍ କରାଯାଇଛି। ତେଣୁ ଭାରତ ସରକାର ଏବେ ଭାରତରେ ପ୍ରସ୍ତୁତ ହୋଇଥିବା ସମସ୍ତ ମସଲାର ଯାଞ୍ଚ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରିସର୍ଚ୍ଚରୁ ହେଲା ବଡ଼ ଖୁଲାସା, ଖୋଲା ଆକାଶ ତଳେ 2 ଘଣ୍ଟା ରହିଲେ ପ୍ରଖର ହେବ ଦୃଷ୍ଟିଶକ୍ତି। ଏବେ ଦିଲ୍ଲୀ ଏମ୍ସରେ ଏକ ରିପୋର୍ଟରୁ ଜଣାପଡ଼ିଛି ଯେଉଁ ପିଲାମାନେ ସୂର୍ଯ୍ୟକିରଣରେ ବାହାରକୁ ଯାଉନାହାନ୍ତି
ସେମାନଙ୍କ ଆଖିରେ ଏହାର ପ୍ରଭାବ ପଡ଼ୁଛି। ରିପୋର୍ଟରେ କୁହାଯାଇଛି ଯେ ପ୍ରତିଦିନ ସୂର୍ଯ୍ୟ କିରଣରେ 2 ଘଣ୍ଟା ବିତାଇବା ଏବଂ ସୂର୍ଯ୍ୟ କିରଣର ସ୍ପର୍ଶରେ ଆସିବା ଦ୍ୱାରା ଦୃଷ୍ଟିଶକ୍ତି ଦୁର୍ବଳ ହେବାର ଆଶଙ୍କା କମ୍ ରହିଛି। ଅର୍ଥାତ୍ ଯେଉଁ ପିଲାମାନେ 2 ଘଣ୍ଟା ସୂର୍ଯ୍ୟ ଶକ୍ତି ପାଉଛନ୍ତି ସେମାନଙ୍କ ଦୃଷ୍ଟିଶକ୍ତି ଅଧିକ ବୃଦ୍ଧି ପାଏ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରାମବାବାଙ୍କୁ ମିଳିଲାନି ଆଶ୍ୱସ୍ତି, କାରଣ ପତଞ୍ଜଳିର ବିଭ୍ରାନ୍ତିକର ବିଜ୍ଞାପନ ମାମଲାର ସୁପ୍ରିମକୋର୍ଟ ଶୁଣାଣି କରିଛନ୍ତି। ବର୍ତ୍ତମାନ ଏହି ଘଟଣାରେ ପୁନର୍ବାର ଶୁଣାଣି 30 ଏପ୍ରିଲ କରାଯିବ ବୋଲି ସୁପ୍ରିମକୋର୍ଟ ସମୟ ଦେଇଥିବାର ଖବର ମିଳିଛି। ବିଜ୍ଞାପନ ମାମଲାରେ ରାମବାବା କ୍ଷମା ମାଗିଥିବାରୁ କ୍ଷମା ପ୍ରାର୍ଥନାକୁ ନେଇ ପ୍ରଶ୍ନ କରିଛନ୍ତି ସୁପ୍ରିମକୋର୍ଟ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, HDFC ବ୍ୟାଙ୍କ ଦ୍ୱାରା ପରିଚାଳିତ ବରିଷ୍ଠ ନାଗରିକମାନଙ୍କ ପାଇଁ ସ୍ୱତନ୍ତ୍ର FD ଯୋଜନାରେ ବିନିଯୋଗ ପାଇଁ ତାରିଖ ବୃଦ୍ଧି କରାଯାଇଛି। ଏହା ଏକ ସ୍ୱତନ୍ତ୍ର ସିନିୟର ସିଟିଜେନ୍ କେୟାର FD ଯୋଜନା। ଏଥିରେ ବୃଦ୍ଧ ଲୋକଙ୍କୁ ଉଚ୍ଚ ସୁଧହାରର ଲାଭ ଦିଆଯାଇଥାଏ। ଏହି ଯୋଜନା 2020 ମେ ମାସରେ ଆରମ୍ଭ କରାଯାଇଥିଲା। ଏଥିରେ ନିବେଶ ପାଇଁ ଶେଷ ତାରିଖ ମେ 10 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଯଦି ଆପଣଙ୍କର ରାସନ କାର୍ଡ଼ ଅଛି ତେବେ ଆପଣଙ୍କ ପାଇଁ ଆସିଲା ଖୁସି ଖବର। ରାସନ କାର୍ଡ଼ ଥିଲେ ଏବେ ମିଳିବ ମାଗଣା LPG ଗ୍ୟାସ ସିଲିଣ୍ଡର ଚୁଲା। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି, କାରଣ ଦେଶରେ ଗରିବ ମହିଳାମାନଙ୍କୁ ଅଧିକ ସୁବିଧା ଯୋଗାଇ ଦେଉଛନ୍ତି କେନ୍ଦ୍ର ସରକାର। ଏବେ ଯେଉଁ ମହିଳାମାନଙ୍କ ପାଖରେ ନୂଆ ରାସନ କାର୍ଡ଼ ବା ରାସନ କାର୍ଡ଼ ଅଛି ସେମାନଙ୍କ ପରିବାରକୁ ମାଗଣାରେ LPG ଗ୍ୟାସ ସିଲିଣ୍ଡର ସହ ଚୁଲା ଯୋଗାଇ ଦିଆଯିବ ବୋଲି କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଥିବାର ଖବର ମିଳିଛି। ଏହି ଯୋଜନା 2016 ଆରମ୍ଭ ହୋଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ବହୁତ ଗରିବ ହିତାଧିକାରୀଙ୍କୁ ମାଗଣା LPG ସିଲିଣ୍ଡର ଚୁଲା ମିଳିପାରୁନି। ତେଣୁ ଦେଶର ସମସ୍ତ ଗରିବ ପରିବାରକୁ ଯେଉଁମାନଙ୍କର ବିଶେଷ କରି ରାସନ କାର୍ଡ଼ ଅଛି ସେମାନଙ୍କୁ ମାଗଣାରେ ଗ୍ୟାସ ସିଲିଣ୍ଡର ଚୁଲା ଯୋଗାଇ ଦେବା ପାଇଁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ 3 ସପ୍ତାହ ହେଲାଣି ପାସପୋର୍ଟ ସେବା ବନ୍ଦ ରହିଛି, ଲୋକ ହେଉଛନ୍ତି ହନ୍ତସନ୍ତ। ସୂଚନା ଅନୁସାରେ ଓଡ଼ିଶାରେ ପାସପୋର୍ଟ ସେବା ଆଜକୁ 25 ଦିନ ହେବ ଠପ୍ ହୋଇଯାଇଛି। ଟେକ୍ନିକାଲ ସମସ୍ୟା ପାଇଁ ଆବେଦନକାରୀ ପାସପୋର୍ଟ ପାଇପାରୁନାହାନ୍ତି। ପୁରୁଣା ପୋର୍ଟାଲ ବଦଳିବା ପରେ ଏଭଳି ସମସ୍ୟା ହୋଇଥିବା ଅଭିଯୋଗ ହୋଇଛି, ଫଳରେ ଓଡ଼ିଶାବାସୀ ବିଦେଶ ଯିବା ପାଇଁ ଏବେ ପାସପୋର୍ଟ ପାଇପାରୁନଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ହିମାଳୟର ଦ୍ରୁତ ଗତିରେ ତରଳୁଛି ଗ୍ଲେସିୟର, 38 ବର୍ଷରେ 2 ଗୁଣିତ ହୋଇଛି ହ୍ରଦର ଆକାର ବୋଲି ଇସ୍ରୋ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ଅପେକ୍ଷା ହେବେ, ହିମାଳୟରେ ଦ୍ରୁତ ଗତିରେ ତରଳୁଛି ଗ୍ଲେସିୟର, ଆଗାମୀ ଦିନରେ ହିମାଳୟର ପାଦଦେଶରେ ଆସିପାରେ ବନ୍ୟା ଭଳି ପରିସ୍ଥିତି ବୋଲି ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ ସମସ୍ତେ, ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।